ଓଡ଼ିଶାର ପର୍ଯ୍ୟଟନ କଳା ସଂସ୍କୃତି ଭାସ୍କର୍ଯ୍ୟ ପରମ୍ପରା ଅଭୁଲା ଅତୀତ ଓଡ଼ିଆ ଭାଷାର ପ୍ରଭାବ ଓଡ଼ିଆମାନଙ୍କର ମାନ ଆଉ ଗୌରବ ଫେରାଇ ଆଣିବା ପାଇଁ ଆମେ ଭିଡ଼ିଓ ମାଧ୍ୟମରେ ଚେଷ୍ଟା ଜାରି ରଖିଛୁ। ଆପଣମାନେ ମଧ୍ୟ ଆମ ଯାତ୍ରାରେ ସାମିଲ ହୋଇପାରିବେ, ଏମିତି ଛୋଟିଆ ମାତ୍ର ସବସ୍କ୍ରାଇବ୍ କରିକି। ଯଦି ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆଶୀର୍ବାଦ କରନ୍ତୁ, ଯଦି ଭିଡ଼ିଓ ଖରାପ ଲାଗୁଛି ତାହେଲେ ମତାମତ ଦିଅନ୍ତୁ। ନମସ୍କାର, ମୁଁ ଅବିନାଶ, ଆପଣଙ୍କୁ ଅଭିଜ୍ଞାନରେ ସ୍ୱାଗତ।